ଯୁବପିଢ଼ିଙ୍କ ପାଇଁ ଉଦାହରଣ ଯୁବ ଇଞ୍ଜିନିୟର ଘରୋଇ ଉଦ୍ୟୋଗ ମାଧ୍ୟମରେ ତିଆରି କରୁଛନ୍ତି ଏଲ୍ଇଡି ବଲ୍ବ। ନବରଙ୍ଗପୁର ଜିଲ୍ଲା ଝରିଗୁମା ଗାଁର ଶୁଭ ଶଙ୍କର ସାହୁ କିଛି କରି ଦେଖାଇବାର ସ୍ୱପ୍ନକୁ ସାକାର କରିବା ପାଇଁ ଚାକିରି ଛାଡ଼ି ଗାଁକୁ ଚାଲି ଆସିଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆରମ୍ଭ କରିଥିଲେ ଏକ ଅଣୁ ଉଦ୍ୟୋଗ। ନିଜ ଘରେ ପ୍ରସ୍ତୁତ କରୁଛନ୍ତି 9 ୱାଟ 15 ୱାଟର ବଲ୍ବ, ଯାହାକି ବିନା ଇଲେକ୍ଟ୍ରିସିଟିରେ ଇନ୍ଭର୍ଟର ଭଳି କାର୍ଯ୍ୟ କରିଥାଏ। ଦିନକୁ 16 ଘଣ୍ଟା ବଲ୍ବ ତିଆରିରେ ନିଜକୁ ନିୟୋଜିତ କରୁଥିବା ବେଳେ ପ୍ରତିଦିନ 300ରୁ 400 ବଲ୍ବ ପ୍ରସ୍ତୁତ କରିଥାନ୍ତି ଶୁଭ ଶଙ୍କର। 2 ମାସ ପୂର୍ବରୁ ଏହି ବ୍ୟବସାୟ ଆରମ୍ଭ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏହି ବଲ୍ବ ବିକ୍ରି କରିବାରେ ସକ୍ଷମ ହୋଇପାରିଛନ୍ତି ସେ, ଏବଂ ସିଧାସଳଖ ବଜାରରେ ଟକ୍କର ଦେଉଛନ୍ତି ବିଦେଶୀ ଏଲ୍ଇଡି କମ୍ପାନୀଗୁଡ଼ିକୁ। ବର୍ତ୍ତମାନ ମୋର ଏହି କମ୍ପାନୀ କେବଳ ଗାଁରେ ସୀମିତ ନାହିଁ, ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ମୁଁ ମୋର ଏଲ୍ଇଡି ବଲ୍ବ ସବୁ ସପ୍ଲାଏ କରୁଛି, ଯେଉଁଥିରେ କି ମୁଁ କେବଳ ଗରିବ ଶ୍ରେଣୀର ଲୋକମାନଙ୍କୁ ସେମାନଙ୍କ ହିଁ ଦୃଷ୍ଟି ରଖିଥିଲି ଯେ ସେମାନେ 100 ୱାଟ ୟା 200 ୱାଟର ବଲ୍ବ ନେଇକି ଜାଳୁଥିଲେ, ଯେଉଁଟାକି ଟୋଟାଲି ସେମାନଙ୍କ କରେଣ୍ଟ ବିଲ୍କୁ ଉଠାଇ ପାରୁନଥିଲା। ମୋର ଏଇ ଏଲ୍ଇଡି ବଲ୍ବ ଅନ୍ୟ କମ୍ପାନୀ ଅପେକ୍ଷାରେ 30ରୁ 40 ଟଙ୍କା କମ୍ରେ ମୁଁ ସେମାନଙ୍କୁ ଦେଉଛି, ଯେଉଁଥିରେ ଆମ ଗାଁ ବି ଖୁସି ଆଉ ମୁଁ ବି ଖୁସି। ଏହା ପଛରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ହିଁ, ଯିଏକି ପ୍ରେରଣା ମୋର ସାନବେଳୁ ମୋ ପ୍ରେରଣା, ଆଉ ତାଙ୍କ ଭୋକାଲ୍ ଫର୍ ଲୋକାଲ୍ ସ୍ଲୋଗାନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ସେଇଟା ହିଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଯେଉଁ ଯୁବ ବ୍ୟବସାୟୀ ଯେଉଁ ଉଦ୍ୟମ କରିଛନ୍ତି ନିଶ୍ଚିତ ରୂପେ ସେ ପ୍ରଶଂସାର ପାତ୍ର, ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ ରୂପେ ପ୍ରେରଣାଦାୟକ ହେବ, ଏବଂ ଅନ୍ୟମାନେ ମଧ୍ୟ ସ୍ୱାବଲମ୍ବୀ ଏମିତି ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଉପାୟରେ ସ୍ୱାବଲମ୍ବୀ ହୁଅନ୍ତୁ ଏଇ ଆଶା ମୁଁ ରଖୁଛି। ଏଲ୍ଇଡି ବଲ୍ବକୁ ନେଇ ଏକ କ୍ଷୁଦ୍ର ଉଦ୍ୟୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 4 ଜଣ ଯୁବକଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଶୁଭ ଶଙ୍କର। ନିଜ ବ୍ୟବସାୟକୁ କେବଳ ଗାଁରେ ସୀମିତ ନ ରଖି ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଥିବା ଶୁଭ ଶଙ୍କର ପ୍ରଧାନମନ୍ତ୍ରୀଙ୍କର ଭୋକାଲ୍ ଫର୍ ଲୋକାଲ୍କୁ ନେଇ ବେଶ ଆଶାବାଦୀ ବୋଲି କହିବା ସହ ତାଙ୍କ ଦ୍ୱାରା ପ୍ରସ୍ତୁତ ଏଲ୍ଇଡି ବଲ୍ବର ବଜାର ସୁବିଧା ହୋଇପାରିଲେ ସେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ ବୋଲି ଆଶାବାଦୀ ଅଛନ୍ତି। ସେ ସବୁବେଳେ ଚିନ୍ତା କରିଛି ନିଜେ ଅନଏମ୍ପ୍ଲୟଡ଼କୁ କେମିତି ସଲ୍ଭ କରିବା, 3-4 ପିଲାଙ୍କୁ ପାଖରେ ରଖିଛି, ଆଉ ଦିଲ୍ଲୀରୁ ସ୍ପେୟାର ପାର୍ଟ ସବୁ ଆଣୁଛି, ନିଜେ ତିଆରି କରୁଛି ହାତରେ, ଏବଂ ଗ୍ୟାରେଣ୍ଟେଡ଼୍ ସାଙ୍ଗରେ ସେ ଜିନିଷ ସବୁ ବାହାରେ ଦେଉଛି। ଆଉ ଏହାଦ୍ୱାରା ମୁଁ ଦେଖିଛି ଯେ ସେ ନିଜେ ତ ରୋଜଗାରକ୍ଷମ, ତା ସହିତ ଆଉ 5ଟା ପରିବାରକୁ ସେ ରୋଜଗାର ଯୋଗାଇ ଦେଇପାରିଛି, ଏଇଟା ନିଶ୍ଚିନ୍ତ ଆମ ପାଇଁ ଗୋଟେ ଗୌରବର ବିଷୟ। ଆମର ଇନଭର୍ଟର୍ ଗୋଟେ ତିଆରି କରି ଲଗାଇବା ପାଇଁ ଆମକୁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଯେଉଁଟାକି ଆମର ଭାଇ ପାଖରେ 420 ଟଙ୍କାରେ ଗୋଟେ ଇନଭର୍ଟର୍ ବଲ୍ବ ମିଳୁଛି। ଚାହେ କରେଣ୍ଟ ଯଦି ବାଇଚାନ୍ସ ବିଦ୍ୟୁତ କଟିଗଲା, କରେଣ୍ଟ ଚାଲିଗଲା, ତାହେଲେ ମଧ୍ୟ ଆମକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଲାଇଟିଂ ଦେଖାଯାଉଛି। ଏହିଭଳି ଆମର ଏଇ ଭାଇର ବିଦ୍ୟୁତ କମ୍ପାନୀ ଚାଲିଛି ବା ବଲ୍ବ କମ୍ପାନୀ ଚାଲିଛି, ଯାହାଫଳରେ କି ଆମେ ଉପକୃତ ହେଉଛୁ। ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ଥାଇ ମଧ୍ୟ ଚାକିରି କ୍ଷେତ୍ରରେ ସୁଯୋଗ ନ ମିଳିବା ଦ୍ୱାରା ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ନ ପାଇ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ନିଜ ଶିକ୍ଷାକୁ ଉଚିତ ବିନିଯୋଗ କରି ନିଜ ଅଞ୍ଚଳରେ ପ୍ରତିଷ୍ଠିତ ହେବା ଏକ ଗୌରବର ବିଷୟ। ଏଥିପ୍ରତି ସରକାର କିଛି ପ୍ରୋତ୍ସାହନ ପ୍ରଦାନ କଲେ ଏଭଳି ଯୁବ ପ୍ରତିଭା ଆଗକୁ ବଢ଼ି କିଛି କରି ଦେଖାଇ ପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।